ପୋଇ ତରକାରୀ ଦେଖନ୍ତୁ, ପୋଇ ତରକାରୀ ତ ମୋତେ ବହୁତ ଭଲ ଲାଗେ। ମାନେ ମୁଁ ଅଛି ଯୋଡ଼ା ଫ୍ଲାଏଓଭର ଉପରେ, ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼। ଯୋଡ଼ା ଯୋଡ଼ାରେ ତ ଯୁଆଡ଼େ ଦେଖିଲେ ସୁନ୍ଦର ପାହାଡ଼। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। କେଉଁଝରରେ ଯୁଆଡ଼େ ଦେଖିବେ ଆପଣମାନେ ପାହାଡ଼ ଦେଖିବାକୁ ପାଇବେ, କେତେ ସୁନ୍ଦର ନଜାରା ଦେଖିପାରୁଥିବେ। ଆକାଶରେ କେତେ ସୁନ୍ଦର ଭିୟୁ ଅଛି, ବାଦଲ ଖେଳୁଛି, ପୁରା ଏକଦମ ମେଘ ଉଠେଇଛି, ପୁରା ବ୍ଲୁ ବି ଦେଖାହେଉଛି, କେତେ ସୁନ୍ଦର ଜାଗା ଅଛି। ଭଣ୍ଡା କଦଳୀ ଏପଟେ କୋବି ଘରୁ ଆସିଥିଲା, କଦଳୀ ଆଉ ଭଣ୍ଡା, ଆଉ ଏପଟେ ଅଛି କୁନ୍ଦୁରି, ଆଉ ସଜନା ଛୁଇଁ ଆଣିଥିଲି, ଆଉ ଏପଟେ ଆମର ଗାଜର, ଟମାଟୋ, ବାଇଗଣ, ଗୋଟେ ଆଳୁ, ବହୁତ କିଛି ଗଛ ଲାଗିଛି। କେତେ ଖଣ୍ଡରେ ଗଛ ପୁରା ଭର୍ତ୍ତି ହେଇକି ରହିଛି। ଆସିଥିଲି କପଡ଼ା ତୋଳିବା ପାଇଁ ଛାତ ଉପରକୁ। ସୁନ୍ଦର ପାହାଡ଼ ଆପଣମାନେ ପଛ ସାଇଡ଼୍ରେ ଦେଖିପାରୁଥିବେ, ଏତେ ସବୁ ଗଛ ଲାଗିଛି। କପଡ଼ା ତୋଳିକି ନେବି, ଅଧା ବି ଶୁଖିଛି ଅଧା ଶୁଖିନି, କାରଣ ଖରା ଠିକ୍ସେ ହେଉନି, ବର୍ଷା ମଝିରେ ମଝିରେ ହେଉଛି ପୁଣି ଛାଡ଼ି ଯାଉଛି, ଆଉ ଖରା ଆଜି ଭଲସେ ହେଇନି, ସେଥିପାଇଁ ମୁଁ କପଡ଼ା ଶୁଖି ନାହିଁ। ଆଉ କପଡ଼ା ଶୁଖିଲା ପରେ ମୁଁ ନେଇକି ଯିବି। ଆଉ ଛାତ ଉପରେ ଆସିଥିଲି ଟିକିଏ ଟାଇମ୍ ପାସ୍ କରିବା ପାଇଁ, ଭଲ ଲାଗେ ଛାତ ଉପରେ ଆସିକି ବୁଲାବୁଲି ଟିକିଏ କଲେ। ଆଉ ଦେଖିପାରୁଥିବେ କପଡ଼ା ସବୁ ଶୁଖିଛି, ଆଉ ଏଠି ବହୁତ ସବୁଟା ଡୋରି ବି ଇଏ ହେଇଛି କପଡ଼ା ଶୁଖେଇବା ପାଇଁ। ଛୋଟ କେତେ ଛୋଟ ପିଲାମାନେ ଖେଳୁଛନ୍ତି, ଆମ ସେପଟେ ତ ଏତେ ଛୋଟ ପିଲା ଫୁଟବଲ ନାହିଁ, କ୍ରିକେଟ୍ ଖେଳନ୍ତି, ଏଠି କିନ୍ତୁ ଯେହେତୁ ଫୁଟବଲ ପ୍ରିୟ ସବୁ ଫୁଟବଲ ଖେଳୁଛନ୍ତି। ବହୁତ ବଢ଼ିଆ ପଡ଼ିଆ, ଆଉ ପାହାଡ଼ ତଳେ ହିଁ ପଡ଼ିଆ ଅଛି, ଦେଖିପାରୁଥିବେ କେତେ ସମତଳ ପଡ଼ିଆ, ବହୁତ ଭଲ ପଡ଼ିଆ, ଏଠି ସବୁ ପିଲା ଖେଳ ଚାଲିଛି ବର୍ତ୍ତମାନ। ପିଲାମାନେ ସେଠୁ ସବୁ ପଡ଼ିଆରେ ସବୁ ଖେଳୁଛନ୍ତି ଫୁଟବଲ, ଦେଖିପାରୁଥିବେ ଆପଣମାନଙ୍କୁ ଜୁମ୍ କରି ଦେଖୁଛି, ଆଉ ବହୁତ ଭଲ ପଡ଼ିଆଟି ଏଇଟା, ପାହାଡ଼ ଅଛି ପଛପଟେ ଦେଖିପାରୁଥିବେ। ଦେଖିପାରୁଥିବେ ପାଖରେ ଆସି ଗୋଟେ ଛେଳି ଚରିଲାଣି, ଦେଖନ୍ତୁ ପୁରା ପାଖରେ ଆସିକି ଏ ଖୋଜି ସେ ଘାସ। ଏପଟେ ପିଲାମାନେ ଫୁଟବଲ ଖେଳୁଛନ୍ତି, ସନ୍ଧ୍ୟା ହେଇ ଆସିଲାଣି, ବହୁତ ବଢ଼ିଆ ଜାଗା, ବହୁତ ଖୁସି ଲାଗେ କାରଣ ଫାଙ୍କା ଜାଗା ନା ପାହାଡ଼ ସାଇଡ଼୍ରେ। ଏଇ ଗୋଟେ ଆଉ ଗୋଟେ ଆସିଲା ଆମର ଛେଳି, ଏଇ ତ ତା ଯୋଡ଼ି ପାର୍ଟନର ପଳେଇ ଆସିଲା। ଆଜି ଆମର ହେଇଛି ପୁରା ଦେଶୀ ଖାଇବା, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ଖାଇବାରେ ଆଜି କ'ଣ କ'ଣ ଆମର ହେଇଛି। ଆଜିର ଖାଇବାର ଆମର ହେଇଛି ଦେଖନ୍ତୁ, ଉଷୁନା ଭାତ, ପୋଇ ତରକାରୀ ଦେଖନ୍ତୁ, ପୋଇ ତରକାରୀ ତ ମୋତେ ବହୁତ ଭଲ ଲାଗେ, ତାଠି ଆମ୍ବୁଲ ବି ଗୋଟେ ପଡ଼ିଛି, ବେସର ହେଇଛି ମାନେ ପୋଇ ବେସର ଆଳୁ ପୋଡ଼ି, ଆଉ ଇଏ ଗୋଟେ ସନ୍ତୁଳା ହେଇଛି, ଭଣ୍ଡା, ଆଉ କଞ୍ଚା କଦଳୀ, ଗାଜର ପଡ଼ି,